ଏବେ ନିର୍ବାଚନର ସମୟ। ତେଣୁ ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ ପରସ୍ପରକୁ ଗାଳି ଦେବାରେ ବ୍ୟସ୍ତ। କିନ୍ତୁ ସତରେ କ'ଣ ଏ ଲଢ଼େଇ ଆଦର୍ଶବାଦ ଆଉ ବିଚାରଧାରା ପାଇଁ? ବୋଧହୁଏ ନା। କିଛି ଦିନ ପରେ ନିର୍ବାଚନ ସରିଯିବ। ନବୀନ ବାବୁ ଦିଲ୍ଲୀ ଯିବେ। ମୋଦିଙ୍କୁ ଫୁଲତୋଡ଼ା ଦେଇ ସୌଜନ୍ୟମୂଳକ ସାକ୍ଷାତ ବି କରିବେ। ଏପରିକି ହେଇପାରେ ପୁନର୍ବାର ଅମିତ ଶାହା ଧର୍ମେନ୍ଦ୍ର ପ୍ରଧାନ ଖରାବେଳିଆ ନବୀନ ନିବାସରେ ବି ପହଞ୍ଚି ପାରନ୍ତି ଆଉ ସେଠି ପଖାଳ ବି ଖାଇପାରନ୍ତି। ଆଜି ନେତାମାନେ ଲଢ଼ାଲଢ଼ି ହେଉଛନ୍ତି ପରସ୍ପର ବିରୁଦ୍ଧରେ, ଆଉ ତାହା ପୁଣି ଲୋକ ଦେଖାଣିଆ। କିନ୍ତୁ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ବିଚାରଧାରାକୁ ନେଇକି ତୃଣମୂଳ ସ୍ତରରେ ଗାଁ ଗହଳିରେ ଯେଉଁ କର୍ମୀମାନେ ପରସ୍ପର ଭିତରେ ସଂଘର୍ଷ କରୁଛନ୍ତି, ସେମାନେ ନେତାଙ୍କ ଅପେକ୍ଷା ଆଦର୍ଶବାଦକୁ ବୋଧହୁଏ ବେଶୀ ଭଲ ପାଆନ୍ତି। ଯଦି ଆମ ନେତାମାନେ ଆଦର୍ଶବାଦରେ ବିଶ୍ୱାସ କରୁଥାନ୍ତେ, ତେବେ କାଲି ଯେଉଁ ପ୍ରଶାନ୍ତ ଜଗଦେବଙ୍କୁ ବିଜେପି ଗୁଣ୍ଡା କହୁଥିଲା, ତାଙ୍କୁ ନିଜର ପ୍ରାର୍ଥୀ କରିନଥାନ୍ତା? କି ବିଜେପିର ଭୃଗୁ ବକ୍ସିପାତ୍ର, ଯାହାକୁ ହତ୍ୟାକାରୀ କହି ବିଜେଡ଼ି ଗିରଫ କରିବା ପାଇଁ ଦାବି କରୁଥିଲା, ତାଙ୍କୁ ବିଜେଡ଼ି ପ୍ରାର୍ଥୀ କରିନଥାନ୍ତା? ନିର୍ବାଚନ ସରିଯିବ, ନେତାମାନେ ପରସ୍ପର ସହ କ୍ଷମତା ପାଇଁ ପୁଣି ଥରେ କୋଳାକୋଳି ହେବେ, କ୍ଷମତା ହାସଲ ମାର୍ଗକୁ ସହଜ କରିବା ପାଇଁ। କିନ୍ତୁ ଆଜି ଗାଁ ଗହଳିରେ ଯେଉଁ କର୍ମୀମାନେ ପରସ୍ପର ଭିତରେ ଗଣ୍ଡଗୋଳ କରୁଛନ୍ତି ରାଜନୀତିକୁ ନେଇକି, ରାଜନୈତିକ ଉଷ୍ମତା ପାଇଁ ମଣିଷର ଜୀବନ ବି ଚାଲିଯାଉଛି। କିଛି ଲୋକ ସାରା ଜୀବନ ପାଇଁ ପଙ୍ଗୁ ବି ହେଇଯାଉଛନ୍ତି। ଇଭେନ୍ ବାକି ଜୀବନ ପାଇଁ ସେମାନଙ୍କୁ କୋର୍ଟ ମଧ୍ୟ ଦୌଡ଼ିବାକୁ ପଡ଼ିପାରେ। କିନ୍ତୁ ସେମାନେ ପାଆନ୍ତି କ'ଣ? ଥରେ ଭାବନ୍ତୁ। ଆଜି ରାତି ବିକାଳି ହେଉ, କୌଣସି ସୁବିଧା ଅସୁବିଧାରେ ହେଉ କିମ୍ବା ଦେହ ମୁଣ୍ଡ ଖରାପ ହେଉ, ଆପଣଙ୍କର ଗୋଟେ ଡାକରେ ନରେନ୍ଦ୍ର ମୋଦି ପାଖରେ ପହଞ୍ଚିବେ ନା ନବୀନ ପଟ୍ଟନାୟକ ପହଞ୍ଚିବେ ନା ରାହୁଲ ଗାନ୍ଧୀ ପହଞ୍ଚିବେ? ଯଦି କେହି ପହଞ୍ଚିବ, ସେ ଗାଁର ଭାଇଟିଏ ହେଉ, ନିଜ ରକ୍ତର ଭାଇଟିଏ ହେଉ କିମ୍ବା ପଡ଼ୋଶୀଟିଏ ହିଁ ପହଞ୍ଚିବ। ତେଣୁ ରାଜନୀତି ପାଇଁ ନେତାମାନେ ଉପରେ ଉପରେ କଳି କରି ଭିତରେ କୋଳାକୋଳି ହେଲାବେଳେ ତୃଣମୂଳ ସ୍ତରରେ କର୍ମୀଟିଏ ପରସ୍ପର ସହ ସମ୍ପର୍କ ନଷ୍ଟ କରନ୍ତି, ଗାଁର ଭାଇଚାରା ନଷ୍ଟ କରନ୍ତି, ଗାଁର ଶାନ୍ତ ବାତାବରଣକୁ ବି ନଷ୍ଟ କରନ୍ତି। ସେମାନଙ୍କୁ ଥରେ ଅନୁରୋଧ, ଯୋଗ୍ୟ ପ୍ରାର୍ଥୀ ଦେଖି ଭୋଟ ଦିଅନ୍ତୁ, ରାଜନୀତିର ଊର୍ଦ୍ଧ୍ୱକୁ ଉଠନ୍ତୁ, ତାହେଲେ ନିଜ ଅଞ୍ଚଳର ବିକାଶ ହେବ, ନିଜ ଗାଁ ବି ହସିବ, ନିଜ ପରିବାର ବି ସୁଖ ଶାନ୍ତିରେ ରହିବ।